ଏସ୍ଆଇପି କେତେ ପ୍ରକାରର ଓ କ'ଣ କ'ଣ। ବିଭିନ୍ନ ପ୍ରକାର ଏସ୍ଆଇପି ଭିତରୁ ଆପଣଙ୍କର ଇଚ୍ଛା ଅନୁଯାୟୀ ଏସ୍ଆଇପି ଆପଣ ଚୟନ କରି ନିବେଶ କରିପାରିବେ। ତେଣୁ ଏସ୍ଆଇପି ଯଦି ବୁଝିନାହାନ୍ତି, ଜଣେ ପରାମର୍ଶଦାତାଙ୍କ ସହିତ ବୁଝନ୍ତୁ ଭଲ ଭାବରେ, ତାପରେ ଏସ୍ଆଇପି ଆରମ୍ଭ କରନ୍ତୁ। ଏସ୍ଆଇପି ପାଖାପାଖି 5 ପ୍ରକାରର। ପ୍ରଥମ ଏସ୍ଆଇପି ହେଉଛି ରେଗୁଲାର ଏସ୍ଆଇପି। ଏହାର ଅର୍ଥ ହେଉଛି, ଆପଣ ଯେଉଁ ରାଶି ସ୍ଥିର କରିଥିଲେ, ଧରାଯାଉ 1000 ଟଙ୍କା ଆପଣ ସ୍ଥିର କରିଥିଲେ, ତାହେଲେ ପ୍ରତ୍ୟେକ ମାସରେ ଆପଣ 1000 ଟଙ୍କା ଏସ୍ଆଇପି ମାଧ୍ୟମରେ ଯେଉଁ ଡେଟ୍ ସ୍ଥିର କରିଥିଲେ, ସେଇ ଡେଟ୍ରେ ଆପଣ ନିବେଶ କରିବେ ଆପଣଙ୍କର ଆର୍ଥିକ ଲକ୍ଷ୍ୟ ପାଇଁ। ଦ୍ୱିତୀୟ ପ୍ରକାରର ଏସ୍ଆଇପି ହେଉଛି ଟପ୍ ଅପ୍ ଏସ୍ଆଇପି। ଅର୍ଥାତ୍ ଆପଣ ରେଗୁଲାର ଏସ୍ଆଇପିରେ 1000 ଟଙ୍କା ଦେଉଥିଲେ, କିନ୍ତୁ ଟପ୍ ଅପ୍ ଏସ୍ଆଇପିରେ କ'ଣ ହେବ ନା, ପ୍ରଥମ ବର୍ଷ ଆପଣଙ୍କର 1000 ଟଙ୍କା ଲେଖା କଟିବ। ଦ୍ୱିତୀୟ ବର୍ଷ ଆପଣ କହିଛନ୍ତି ଯେ ମୋର 10% ବଢ଼ିଯିବ। ଅର୍ଥାତ୍ 1000 ଟଙ୍କା ଚାଲିଛି, ଦ୍ୱିତୀୟ ବର୍ଷ ବେଳକୁ ଆପଣଙ୍କର ଏସ୍ଆଇପି ହୋଇଯିବ 1100 ଟଙ୍କା। ତୃତୀୟ ବର୍ଷ ବେଳକୁ ଆଉ 10% ବଢ଼ିଯିବ। ଏହାର ଅର୍ଥ ହେଉଛି, ଆପଣ ଶୀଘ୍ର କିଛି ଅଧିକ ଦରମା ବଢ଼ିବା କିମ୍ବା ଅଧିକା ରୋଜଗାର ବଢ଼ିବା କ୍ଷେତ୍ରକୁ ଦେଖି ଆପଣ ଅଧିକ କିଛି ନିବେଶ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଟପ୍ ଅପ୍ ଏସ୍ଆଇପି ମାଧ୍ୟମରେ ମଧ୍ୟ କରିପାରିବେ। ଆଉ ଗୋଟିଏ ପ୍ରକାରର ବା ତୃତୀୟ ପ୍ରକାରର ଏସ୍ଆଇପି ହେଉଛି ଫ୍ଲେକ୍ସିବୁଲ୍ ଏସ୍ଆଇପି। ଏହାର ଅର୍ଥ ହେଉଛି, ଆପଣ 1000 ଟଙ୍କା ଏସ୍ଆଇପି ଦେଉଥିଲେ, କିନ୍ତୁ କୌଣସି କାରଣବଶତଃ ଆପଣ ଭାବିଲେ ଯେ ମୁଁ ଏସ୍ଆଇପିଟାକୁ 500 ଟଙ୍କା କରିବି, ତାହା ମଧ୍ୟ କରିପାରିବେ। ଯଦି ଆପଣ ଏସ୍ଆଇପିଟାକୁ ବଢ଼େଇ ଦେବା ପାଇଁ ଚାହୁଁଛନ୍ତି 2000 ଟଙ୍କାକୁ, ତାହା ମଧ୍ୟ କରିପାରିବେ। ଏହାର ଅର୍ଥ ହେଉଛି, ଆପଣଙ୍କୁ ଇଏ ଫ୍ଲେକ୍ସିବିଲିଟି ଦେଉଛି। ଚତୁର୍ଥ ପ୍ରକାରର ଏସ୍ଆଇପି ହେଉଛି ଟ୍ରିଗର୍ଡ ଏସ୍ଆଇପି। ଆପଣ ଗୋଟେ ଲକ୍ଷ୍ୟକୁ ହିସାବ କରି ଆପଣ ଟ୍ରିଗର କରିବା ପାଇଁ ଚାହୁଁଛନ୍ତି। ଏହାର ଅର୍ଥ ହେଉଛି, ଯଦି ପୁଞ୍ଜି ବଜାର 20% ଖସି ଆସିବ, ତାହେଲେ ମୋର ଏସ୍ଆଇପି ଆମାଉଣ୍ଟ 5000 କରିଦେବେ। କିମ୍ବା ଆପଣ କହିଲେ, ପୁଞ୍ଜି ବଜାର ଯଦି ମୋର 10% ବଢ଼ିଯାଉଛି, ତାହେଲେ ସେତେବେଳେ ମୋ ଏସ୍ଆଇପିଟାକୁ ଡବଲ କରିଦେବେ। ଏହାର ଅର୍ଥ ହେଉଛି, ଆପଣ ଯେଉଁ ଟ୍ରିଗରର ଯେଉଁ କଣ୍ଡିସନ ରଖିଥିଲେ, ସେ ଟ୍ରିଗରକୁ ଯେତେବେଳେ ହିଟ୍ କରିବ, ଆପଣଙ୍କ କଣ୍ଡିସନ ହିସାବରେ ଏହା ପରିବର୍ତ୍ତନ ହେଇଯିବ। ପଞ୍ଚମ ପ୍ରକାରର ଏସ୍ଆଇପି ହେଉଛି ପରପିଚୁଆଲ ଏସ୍ଆଇପି। ଏହାର ଅର୍ଥାତ୍ ହେଉଛି, ଆପଣ ଯେତେବେଳେ ଏସ୍ଆଇପି କରୁଛନ୍ତି, ତା ପରପିଚୁଟି ହିସାବରେ ମନକୁ ମନ ସେଇ ଆମାଉଣ୍ଟ, ଯେଉଁ 1000 ଟଙ୍କା କି 2000 ଟଙ୍କା ଆପଣ କହିଥିଲେ, ସେଇ ଆମାଉଣ୍ଟରେ ଏହା ନିବେଶ ହେଇ ଚାଲିବ। ବିଭିନ୍ନ ପ୍ରକାର ଏସ୍ଆଇପି ଭିତରୁ ଆପଣଙ୍କର ଇଚ୍ଛା ଅନୁଯାୟୀ ଏସ୍ଆଇପି ଆପଣ ଚୟନ କରି ନିବେଶ କରିପାରିବେ। ତେଣୁ ଏସ୍ଆଇପି ଯଦି ବୁଝିନାହାନ୍ତି, ଜଣେ ପରାମର୍ଶଦାତାଙ୍କ ସହିତ ବୁଝନ୍ତୁ ଭଲ ଭାବରେ, ତାପରେ ଏସ୍ଆଇପି ଆରମ୍ଭ କରନ୍ତୁ। ଭବିଷ୍ୟତରେ ଯଦି ଆପଣ ନୂତନ ଆର୍ଥିକ ଧାରଣା, ସଞ୍ଚୟ, ନିବେଶର ଉପାୟ, ଆର୍ଥିକ ଯୋଜନା, ନିବେଶ ଯୋଜନା, ବୀମା ଯୋଜନା, ଟିକସ ଯୋଜନା, ଅବସରକାଳୀନ ପାଣ୍ଠି ଗଠନ ଯୋଜନା କିମ୍ବା ବିଭିନ୍ନ ସ୍କିମ୍ ସବୁ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ଯଦି ଆପଣ ଏହି ଚ୍ୟାନେଲ ସହିତ ଆପଣଙ୍କର ଆର୍ଥିକ ଜ୍ଞାନକୁ ନୂତନ ଉଚ୍ଚତାକୁ ନେବାକୁ ଚାହୁଁଛନ୍ତି, ତେବେ ଦୟାକରି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କର କିଛି ପ୍ରଶ୍ନ କିମ୍ବା ଡାଉଟ୍ସ ଅଛି, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ପ୍ରିୟ ଦର୍ଶକ ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଆପଣଙ୍କର ନିଜର ନିକଟ ଏବଂ ପ୍ରିୟ ଲୋକଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧରାଯାଉ, ଯଦି ଆପଣ ଜଣେ ବ୍ୟକ୍ତି, ଯିଏ ଜୀବନରେ ଆର୍ଥିକ ସ୍ୱାଧୀନତା ହାସଲ କରିବାକୁ ଚାହୁଁଛନ୍ତି, ସଠିକ ଆର୍ଥିକ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି ଏବଂ ବୃତ୍ତିଗତ, ଯୋଗ୍ୟ, ଶିକ୍ଷିତ ଓ ଅଭିଜ୍ଞ ଆର୍ଥିକ ଯୋଜନାକାରୀଙ୍କ ଠାରୁ ପରାମର୍ଶ ନେବାକୁ ଚାହୁଁଛନ୍ତି, ସେହି କ୍ଷେତ୍ରରେ ଆପଣ ଆମର ସେବାଗୁଡ଼ିକର ସର୍ବୋତ୍ତମ ବ୍ୟବହାର କରିପାରିବେ। ମୋ ସହିତ ଭୁବନେଶ୍ୱର ଅଫିସରେ ଆଲୋଚନା କରି ନିଜର ଓ ପରିବାରର ଭବିଷ୍ୟତ ସୁରକ୍ଷିତ କରିବା, ସଞ୍ଚୟ ଓ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନରେ ଦେଖାଯାଇଥିବା ନମ୍ବରରେ ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ ପଠାଇ ପାରିବେ ଓ ଆପଏଣ୍ଟମେଣ୍ଟ ଡେଟ୍ ଟାଇମ୍ ପାଇଁ ଯୋଗାଯୋଗ କରିପାରିବେ, କିମ୍ବା ଭିଡ଼ିଓ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ ଆପଣ ନିଜର ତଥ୍ୟ ପୂରଣ କରି ପଠାଇ ପାରିବେ। ବିଳମ୍ବ କରନ୍ତୁ ନାହିଁ। ଯଦି ଆପଣ ହାପି ମନି ଜୋନ୍ରେ ରହିବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ହିଁ ମେସେଜ ପଠାନ୍ତୁ। ସମସ୍ତେ ଲାଇକ୍ କରିଦେବେ। ଆଉ କେବଳ ଲାଇକ୍ ନୁହେଁ, ହ୍ୱାଟ୍ସଆପ୍ ଓ ଫେସବୁକରେ ମଧ୍ୟ ସେୟାର କରିଦେବେ, ସମସ୍ତଙ୍କ ପାଖରେ ଯେପରି ଆମ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଏହି ବିଭିନ୍ନ ସ୍କିମ୍ ସବୁ, ଯୋଜନା ସବୁ ବା ବିଭିନ୍ନ ସ୍କିମ୍ ବାବଦରେ ଇନଫର୍ମେସନ୍ ପାଇପାରିବେ ଓ ତାର ସବୁ ବେନିଫିଟ୍ସ ପାଇପାରିବେ। ମୁଁ ମୋର ଓଡ଼ିଆ ଦର୍ଶକମାନଙ୍କ ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ନୂତନ ଆର୍ଥିକ ଧାରଣା, ନୂତନ ସ୍କିମ୍ ଏବଂ ନୂତନ ଆଇଡ଼ିଆ ବାଣ୍ଟିବି। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ରୂପକୁମାର ପ୍ରଧାନଙ୍କ ସହିତ ଏହି ଏପିସୋଡ଼ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।